ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବିଳମ୍ବିତ ରାତିରେ ସ୍ୱତନ୍ତ୍ର ବିମାନ ଯୋଗେ ଆସି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲେ ଶାହା। ରାଜ୍ୟ ବିଜେପି ପକ୍ଷରୁ ଶାହାଙ୍କୁ ଦିଆଯାଇଥିଲା ଭବ୍ୟ ସମ୍ବର୍ଦ୍ଧନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିଜେପି ରାଷ୍ଟ୍ରୀୟ ଉପସଭାପତି ଓ ମୁଖପାତ୍ର ବୈଜୟନ୍ତ ପଣ୍ଡା ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ଉପସ୍ଥିତ ଥିଲେ ତମାମ ନେତୃବୃନ୍ଦ। ଫୁଲମାଳ ଓ ପୁଷ୍ପଗୁଚ୍ଛ ଦେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଜଣାଇଥିଲେ ସ୍ୱାଗତ। ତେବେ ବିମାନ ପହଞ୍ଚିବାରେ ବିଳମ୍ବ ହୋଇଥିଲେ ମଧ୍ୟ ଲୋକଙ୍କ ମନରେ ମରିନଥିଲା ଉତ୍ସାହ। ଶାହାଙ୍କ ସ୍ୱାଗତ ପାଇଁ ବିମାନ ବନ୍ଦର ବାହାରେ ଜମିଥିଲା କର୍ମୀ ଓ ଜନତାଙ୍କ ଭିଡ଼। ବିଭିନ୍ନ ପାରମ୍ପରିକ ବାଦ୍ୟ ସହ ନୃତ୍ୟ ଗୀତରେ ଦୁଲୁକିଥିଲା ବିମାନ ବନ୍ଦର। ଆଜି ଶ୍ରାବଣ ମାସ ଶେଷ ସୋମବାରରେ ପ୍ରଥମେ ଲିଙ୍ଗରାଜ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବେ ଶାହା। ଏହାପରେ କଟକ ଗସ୍ତରେ ବାହାରିବେ। କଟକ ଗସ୍ତ ବେଳେ ବିଭିନ୍ନ ଛକରେ ତାଙ୍କୁ ସ୍ୱାଗତ କରାଯିବ। ଗୃହମନ୍ତ୍ରୀ ତାଙ୍କର ଏହି କଟକ ଗସ୍ତ ସମୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ପରିଦର୍ଶନ କରି ନେତାଜୀଙ୍କୁ ମାଲ୍ୟାର୍ପଣ କରିବେ। ଦୈନିକ ଖବରକାଗଜ ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସ ତଥା ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଶାହା। କଟକରୁ ଫେରିବା ପରେ ଦଳୀୟ କାର୍ଯ୍ୟାଳୟରେ ହରଘର ତ୍ରିରଙ୍ଗାର ଏକ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହ ବିଜେପି ନେତୃବୃନ୍ଦଙ୍କ ସହ ଆଲୋଚନା କରିବେ। ଅପରାହ୍ନ 4:30ରେ ମେଫେୟାର ହୋଟେଲରେ ମୋଦି @20 ପୁସ୍ତକର ଲୋକାର୍ପଣ କରିବେ ଶାହା। ଶ୍ରାବଣ ମାସର ସୋମବାର ଅଛି, ପ୍ରଭୁ ଲିଙ୍ଗରାଜଙ୍କର ବାବା ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ ଲିଙ୍ଗରାଜ ମନ୍ଦିର ଯିବେ। ଲିଙ୍ଗରାଜ ମନ୍ଦିର ଦର୍ଶନ ପରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାର ସଭାପତି ମାନ୍ୟ ସମୀର ମହାନ୍ତିଙ୍କ ଘରକୁ ଜଳପାନ ପାଇଁ ଯିବେ ଏବଂ ଶେଷରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଯାଇକରି ମାଲ୍ୟାର୍ପଣ କରିବେ। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସେଠୁ ଇଣ୍ଡୋର ଷ୍ଟାଡିୟମରେ ପ୍ରଜାତନ୍ତ୍ରର ଯେଉଁ ଉତ୍ସବ ଅଛି ସେଠି ଯୋଗଦେବେ। ସେଠୁ ଯୋଗ ଦେଇସାରି ତାପରେ ପାର୍ଟି ଅଫିସରେ ଆସିକରି ପହଞ୍ଚିବେ। ଓଡ଼ିଶାର ଯେଉଁ କାର୍ଯ୍ୟକର୍ତ୍ତା ସମସ୍ତେ ଆସି ପାର୍ଟି ଅଫିସରେ ଏକତ୍ରିତ ହୋଇଥିବେ, ତାଙ୍କ ପାଖରେ ତ୍ରିରଙ୍ଗା ଯେଉଁ ଅଭିଯାନ, ହର ଘର ତ୍ରିରଙ୍ଗା ଅଭିଯାନ, ତା'ର ଗୋଟେ ଶୁଭାରମ୍ଭ କରାଯିବ। ସେବେଳେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗୃହମନ୍ତ୍ରୀଙ୍କ ଗସ୍ତ ଲାଗି ଭୁବନେଶ୍ୱରରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେହିପରି କଟକରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ପୋଲିସ ଓ ଟ୍ରାଫିକ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତ ନେଇ ସୁରକ୍ଷା ବ୍ୟବସ୍ଥା ଓ କାର୍ଯ୍ୟକ୍ରମ ସ୍ଥଳୀର ସ୍ଥିତି ସମୀକ୍ଷା କରିଛନ୍ତି କଟକ ଜିଲ୍ଲାପାଳ, ଡିସିପି ଓ ସିଏମ୍ସି କମିଶନର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବେ କରାଯାଇଛି। ଆମ ତରଫରୁ ଭୁବନେଶ୍ୱର ଭିତରେ ଆମେ 22 ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ କରିଛୁ। ରୁଟ୍ ଲାଇନିଂ ଓ ଅନ୍ୟ ମିଟିଂ ପ୍ଲେସେସ୍ରେ ଆମ ଦ୍ୱାରା ଆରେଞ୍ଜମେଣ୍ଟ ଆମେ କରିଛୁ। CRP ସ୍ପେଶାଲ ବ୍ରାଞ୍ଚ ଅର୍ ଭୁବନେଶ୍ୱର UPD ପୋଲିସ ତରଫରୁ ଗୋଟେ ଆଡ଼ଭାନ୍ସ ସିକ୍ୟୁରିଟି ଚେକ୍ ଆମେ କରିସାରିଛୁ। କାର୍କେଡ୍ ଆରେଞ୍ଜମେଣ୍ଟ ରିହର୍ସଲ କରାଯାଉଛି। ଔର ସବୁ ଦୃଷ୍ଟିରୁ ଆମେ ଧ୍ୟାନ ଦେଉଛୁ କି କୌଣସି ବି ପ୍ରକାରର ସିକ୍ୟୁରିଟି ଲ୍ୟାପ୍ସେସ୍ ହେବ ନାହିଁ। ଆମର ଦେଖନ୍ତୁ, ଆମର ଏରାଉଣ୍ଡ 30 ପ୍ଲାଟୁନ୍ରୁ ଉର୍ଦ୍ଧ୍ୱ ଫୋର୍ସ ଡିପ୍ଲଏଡ୍ ହେବେ, ଆଉ ତତ୍ସଙ୍ଗେ ସଙ୍ଗେ ଆମ କଟକ UPD ଯେତେ ଅଫିସର୍ସ ଆଉ ଫୋର୍ସ ଅଛନ୍ତି ସେମାନେ ମଧ୍ୟ ଟ୍ରାଫିକ୍ ଆରେଞ୍ଜମେଣ୍ଟ ତ ଆମର ଅଲରେଡ଼ି ହେଇଛି। ମୁଁ ଯେହେତୁ କହିଲି ଟ୍ରାଫିକ୍ ଆରେଞ୍ଜମେଣ୍ଟ ଇଜ୍ ଏ ପାର୍ଟ ଅଫ୍ ଦି ଆରେଞ୍ଜମେଣ୍ଟ। ଆଉ ଯେଉଁ ଯେଉଁ ଭେନ୍ୟୁକୁ ଯିବେ, ନେତାଜୀ ବର୍ଥ ପ୍ଲେସ୍ରେ ଗୋଟେ ଆରେଞ୍ଜମେଣ୍ଟ ରହିଛି, ଇଣ୍ଡୋର ଷ୍ଟାଡିୟମ୍ରେ ଗୋଟେ ଆରେଞ୍ଜମେଣ୍ଟ ରହିଛି, ଟ୍ରାଫିକ୍ରେ, ହେଲିପ୍ୟାଡ୍ରେ ସମସ୍ତ ଆରେଞ୍ଜମେଣ୍ଟ ଆମର ରହିଛି। ଶାହାଙ୍କ ଗସ୍ତକୁ ନେଇ ଟ୍ୱିନ୍ ସିଟିରେ ପୋଷ୍ଟର ଓ ବ୍ୟାନର ଛାଇଯାଇଥିବା ବେଳେ ଚଳଚଞ୍ଚଳ ହୋଇଛି ବିଜେପି କ୍ୟାମ୍ପ। କଟକରୁ ଇମ୍ରାନ୍ ଖାନ୍ ଓ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।